ନମସ୍କାର, ଏସ୍ଆର୍ସ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଛୋଟିଆ ବାର୍ଥଡେ ବ୍ଲଗ୍ ବନେଇଛୁ। ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଆସିଛୁ ଆମ ଗାଁକୁ। ଆଜି ମୋ ପୁତୁରା ଝିଆରୀଙ୍କର ଜନ୍ମଦିନ, ମାନେ ମୋ ସାନ ଭାଇର ପୁଅ ଆଉ ଝିଅ ଦୁଇ ଜଣ ଯାକର ଆଜି ଜନ୍ମଦିନ। ତ ଆମେ ତାଙ୍କ ଜନ୍ମଦିନ ସେଲିବ୍ରେସନ୍ ପାଇଁ ଆସିଛୁ। ଆମେ ଆସିକି ପହଞ୍ଚି ଗଲୁଣି ଘରେ। ମୁଁ ଏବେ ଘର ଭିତରକୁ ଯାଉଛି, ଦେଖିବା ଘର ଭିତରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏଠି ମୋ ବଡ଼ ନାନୀକି ମୁଁ ଆଗ ଦେଖିଲିଣି ବସିଛି, ମା ବି ବସିଛି, ଭାଉଜ ବି ବସିଛନ୍ତି। କ'ଣ ଗୋଟେ ରୋଷେଇ ଚାଲିଛି। ପିଲାମାନେ ଏଠି ପୁରା ଗହଳି କରିଛନ୍ତି। ସାନ ଭାଉଜ ଏପଟେ ବାହାରିଲାଣି। ଏଠି ପିଲାମାନଙ୍କର ଭିଡ଼ ଚାଲିଛି ବାର୍ଥଡେ କେକ୍ କାଟିବା ପାଇଁ। ବଚ୍ଚା ପାର୍ଟି ଆମର ଏଠି ବେଲୁନ୍ ଟାଙ୍ଗିବା ପାଇଁ ବାର୍ଥଡେରେ ଫୁଙ୍କୁଛନ୍ତି। ଆଜି ଆମର ମେନୁରେ ବହୁତ ସିମ୍ପଲ୍ ଜିନିଷ ହେଇଛି, ପୁରୀ, ଛୋଲେ, କ୍ଷୀରି। ପିଲାଙ୍କର ତ କେକ୍ ବହୁତ ପସନ୍ଦ। ଆମର ଦୁଇଟା କେକ୍ ଅଛି ଫ୍ରିଜ୍ରେ, ଗୋଟେ ହେଲା black forest cake, chocolate truffle cake, ସେଟା ଫ୍ରିଜ୍ରେ ଅଛି। ତ ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି, ଖାଲି ଏମିତି କହିଦେଉଛି। ଆଉ ଟିକେ ମୋ ବଡ଼ ଭାଉଜକୁ ଦେଖିବା କ'ଣ କରୁଛି। ବଡ଼ ଭାଉଜ ଏଠି ରେଡ଼ି ହେଇନଥିଲେ, ତ ସେ କହିଲେ ମୋତେ ଦେଖାନି। ମୋ ନାନୀ ଏପଟେ ଆପଣମାନଙ୍କୁ ହାଏ କଲାଣି। ମା ତାର ବସିଛି ପାଖରେ। ମୋ ନାନୀ କ'ଣ ଗୋଟେ ମୋତେ ଠାରିକି କହୁଛି, ଦେଖିବା ୟା ପରେ ଆଗକୁ କ'ଣ ସେ କହୁଛି। ଏଠି ଆସିଗଲା ଆମର କେକ୍। ତ ବଚ୍ଚା ପାର୍ଟିଙ୍କର ଏଠି ଚିଲେଇବା ଷ୍ଟାର୍ଟ ହେଇଗଲା, କେତେବେଳେ କେକ୍ କଟାଯିବ ଆଉ ସେମାନେ ଖାଇବେ। ଏଠି ମୁଁ କ୍ୟାଣ୍ଡେଲ୍ ଲଗେଇବା ଷ୍ଟାର୍ଟ କରିଦେଲିଣି, କାରଣ ଯେତେ ଜଲ୍ଦି କେକ୍ କଟାଯିବ, ସେ ବହୁତ ସାହି ସାରା ପିଲା ଏକାଠି ହେଇଛନ୍ତି। ସେ କେକ୍ ଖାଇବେ, ତାପରେ ତ ଆମର ଖାଦ୍ୟ ଖାଇବେ, ଘରକୁ ଯିବେ। ସେ ତ ଚହଳି ପକେଇଲେଣି। ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି କେକ୍ କାଟିଦେବା, ଦେଖିବା ସେ କେକ୍ କେମିତି କ'ଣ କାଟୁଛନ୍ତି ଆଜି ଏଠି ଏତେ ଚହଳିରେ। ଆମର ଏଠି birthday boy and birthday girl cake କାଟିବା ଷ୍ଟାର୍ଟ କରିଦେଲେଣି। ବହୁତ ଜୋରରେ ଚହଳି ଚାଲିଛି। ସେ ଛୁଆମାନେ ବି ଆସିକି ତାଙ୍କ କ୍ୟାଣ୍ଡେଲକୁ ଯିଏ ଯେମିତି ଫୁଙ୍କି ଦେଉଛନ୍ତି। ଆକ୍ଚୁଆଲି ମୋ ଭାଇ, ସେମାନଙ୍କ ବାପା ବାହାରେ ଅଛନ୍ତି ବାଙ୍ଗଲୋରରେ, ଟିକେ ଆସିପାରିନାହାନ୍ତି। ତ ସେ ଭିଡ଼ିଓ କଲ୍ରେ ବର୍ଥଡେ ଏନ୍ଜୟ କରୁଛନ୍ତି। ଆଉ ସେତେ ଚହଳି ଯେ ତାଙ୍କ କାନ ବି କ'ଣ ହେଇଯାଉଛି। କେକ୍ କଟା ଆମର ସରିଗଲା। ଏବେ ଭାଇ ଭଉଣୀ ଆମର ଖୁଆଖୁଇ ହେଉଛନ୍ତି। ଯେଉଁ କେକ୍ କାଟିକି ଇଏ କହୁଛି ମୋତେ ଖୁଆ, ସେ କହୁଛି ମୋତେ ଖୁଆ। ଏବେ ଆମର ଛୁଆମାନେ ସବୁ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ। ସେ ତାଙ୍କର ଗୋଟେ ଖୁସି ଯେ ଆମେ ଭୋଜି କରୁଛୁ, ହେଉଛି ଖାଇବୁ। ତ ସବୁ ଗହଳି ଏଠି ବି ଚାଲିଛି। ଏବେ ମୋ ନାନୀ, ମୋ ବଡ଼ ଝିଆରୀ ତାଙ୍କୁ ଖାଇବା ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ନାନୀ ବୋଧେ ସେମାନଙ୍କୁ କେକ୍ ଖଣ୍ଡେ ଖଣ୍ଡେ ଦେଉଛି, କାରଣ ଏତେ ଚହଳିରେ କେଉଁ ପିଲା ପାଇବ କେକ୍ ନ ପାଇବ, ତାଙ୍କ ମନ ଦୁଃଖ ହେବ। ତ ଖଲିରେ ଖଣ୍ଡେ ଖଣ୍ଡେ ଦେଇ ଦେଉଛି। ଇଏ ହେଲା ଆମର ରାନୀ। ରାନୀ ତାର ବସିକି ଖାଇବା ଆରମ୍ଭ କଲାଣି। ଇଏ ହେଉଛି ମୋ କକେଇ ଝିଅର ଝିଅ। ଇଏ ହେଉଛି ମୋ ବଡ଼ ଭାଇର ଝିଅ, ୟା ନାଁ ଟିନା। ସିଏ ଆଜି ପୁରା ବାଢ଼ିବାର ଇନଚାର୍ଜ ନେଇଯାଇଛି। ସେ ପିଲାମାନଙ୍କୁ ବାଢ଼ୁଛି ସବୁ ଖାଇବା। ତାର ଭିଡ଼ିଓରେ କାଳେ ଦେଖାଯିବ ବୋଲି ମୁହଁକୁ ତଳକୁ ପୋତି ପୋତି ସେ ବାଢ଼ି ଚାଲିଛି। ସାନ ଭାଉଜ ବି ତା ସାଙ୍ଗରେ ଆସିକି ବାଢ଼ିଲାଣି। ଏ ପିଲାମାନଙ୍କର ଭିଡ଼ିଓ ହେଉଛି ବୋଲି ସେ ତାଙ୍କ ତାଙ୍କ ଭିତରେ କଥା ହେଇକି ଖାଲି ହାଇ କରି ଚାଲିଛନ୍ତି। ଖାଇବାରେ ବହୁତ କମ୍ ତାଙ୍କର ନଜର, କେମିତି ହାଇ କରିବେ। ନନ୍ଦୁ ଆମର ଖାଇବା ଛାଡ଼ିକି ଖାଇବା ଉପରେ ପୁରା ଶୋଇ ପଡ଼ିଲାଣି। ସେ ଖାଇବାଟାକୁ ବୋଧେ ବେଡ଼୍ ଭାବିଲାଣି। ଖାଇବାରେ ତାର କମ୍ ନଜର, ସେ ପୁରା ମୁହଁକୁ ପୋତି ନେଇଛି। ଲିନା ଆମର ଏଠି ଡ୍ୟାନ୍ସ କରୁଥିଲା, ତାପରକୁ ଯେମିତି କ୍ୟାମେରା ଗଲା, ସେ ଆକ୍ଚୁଆଲି ରହିଗଲା। ଗୁନୁ ଆମର ଏଠି ତାପରକୁ ଯେମିତି କ୍ୟାମେରା ଗଲା, ସେ ଡ୍ୟାନ୍ସ କରିବା ଆରମ୍ଭ କରିଦେଲା। ହାଏ। ଦିଏ। ଫଟୋଟା ଉଠେଇଦେବା। ଫଟୋ ଉଠା।